କହିବି ନାହିଁ କି କହିଲେ ଘରେ ରହିବି ନାହିଁ, ତାଟି କିଳା ମାଡ଼ ସହିବି ନାହିଁ, ଖଣ୍ଡିଆ ପଥୁରୀ ଧୋଇବି ନାହିଁ। ମାନେ ମନ୍ତ୍ରୀ ନଥିଲେ ବି ଆମର ଅଧିକା କାମ ହେଉଛି, ମାନେ ସେଥିରେ କିଛି ଆମେ ଦୁଃଖ ଦିନ କି। ଆଉ ସୁଶାନ୍ତ ସିଂ କହୁନାହାନ୍ତି। ମେ 24ରେ ଶେଷ ଥର ସୁଶାନ୍ତ ସିଂ ଶଙ୍ଖ ଭବନର ଗ୍ରାଉଣ୍ଡ ଫ୍ଲୋରରୁ କହିଥିଲେ ମନ୍ତ୍ରୀ କି ଦଳର ପଦପଦବୀର ଦାୟିତ୍ୱରେ ନଥିଲେ ବି ତାଙ୍କର ଦଳରେ ଅନେକ କାମ ରହିଛି। ତାର ଠିକ ଦୁଇ ଦିନ ପୂର୍ବରୁ ବରଗଡ଼ର ଯୁବ ବିଜେଡି ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ ଏକ ଗଣମାଧ୍ୟମରେ କହିଥିଲେ କି ସୁଶାନ୍ତ ସିଂଙ୍କୁ ମନ୍ତ୍ରୀ ପଦର ଦାୟିତ୍ୱ ନ ମିଳିବା ସେମାନଙ୍କୁ କଷ୍ଟ ଦେଇଛି। ସେ ପଶ୍ଚିମ ଓଡ଼ିଶାର ଏକ ବଳିଷ୍ଠ ସଂଗଠକ, ତେବେ ଏଥିପାଇଁ ତାଙ୍କ ସମର୍ଥକ ବିଜେଡି ଉପରେ ନାରାଜ ଅଛନ୍ତି। ଠିକ୍ ତାର ଦୁଇ ଦିନ ପରେ ନିଜେ ସୁଶାନ୍ତ କହିଥିଲେ କର୍ମୀ ନାରାଜ ଅଛନ୍ତି, ତାଙ୍କୁ ବୁଝାଯିବ। ସୁନ୍ଦରଗଡ଼କୁ ଛାଡ଼ି ବାକି ଜିଲ୍ଲାରେ କେମିତି ବିଜେଡିକୁ ସଂଗଠିତ କରିବେ ସେଥିପାଇଁ ସେ କାମ କରିବେ। ମୁଖ୍ୟମନ୍ତ୍ରୀ ତାଙ୍କୁ ଦଳର ମ୍ୟାନେଜମେଣ୍ଟ ଓ ତ୍ରୁଟି ସୁଧାରିବାର କାମ ବୁଝିବାକୁ କହିଛନ୍ତି। ସେ ନାରାଜ ନାହାନ୍ତି, କିନ୍ତୁ ସୁଶାନ୍ତଙ୍କ ପରି ସଂଗଠକ ଆଜି ପିଞ୍ଜରା ଭିତରେ ବନ୍ଦ ଥିବା ପରି ମନେହୁଏ। କାରଣ ସୁଶାନ୍ତ ସିଂଙ୍କ ସୋସିଆଲ ମିଡିଆ କହେ ସେ ମେ ମାସରୁ ଆଜି ଯାଏ ଭଟଲି ବା ନିଜ ନିର୍ବାଚନ ମଣ୍ଡଳୀରେ ହିଁ ସୀମିତ। ମାନେ ମନ୍ତ୍ରୀ ନଥିଲେ ବି ଆମର ଅଧିକା କାମ ହେଉଛି, ମାନେ ସେଥିରେ କିଛି ଆମେ ଦୁଃଖ ଦିନ କି। ମନ୍ତ୍ରୀ ରହିଲେ ମୁଁ ଏତେ ଯେତିକି କାମ କରିପାରେନି। ପଶ୍ଚିମ ଓଡ଼ିଶାରେ ମୋର ହୁଏତ ଗୋଟେ ଜିଲ୍ଲା ନାଁ ଦେଇଛନ୍ତି କି ମୁଁ ସବୁଠି ବୁଲିଛି। କହି ରଖୁଛୁ, ବିଜେଡି ବିଧାୟକ ନବଦା ସତ୍ୟାକାଣ୍ଡରେ ସୁଶାନ୍ତଙ୍କ ସମ୍ପୃକ୍ତିର କଥା ଉଠିଥିଲା ଓ ତାଙ୍କୁ ତଦନ୍ତ ଭିତରକୁ ଆଣିବାକୁ ମଧ୍ୟ ଦାବି ହୋଇଥିଲା। ସେଥିପାଇଁ ସୁଶାନ୍ତଙ୍କୁ ସୁନ୍ଦରଗଡ଼ ମନା ହୋଇଥିଲା, କିନ୍ତୁ ମେ ମାସରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପରେ ସୁଶାନ୍ତ ଯେଉଁ କଥା କହିଥିଲେ ଯେ 1990ରେ ଜନତା ଦଳର ଏକପାଖିଆ ବିଜୟ ହେଲା ପରି ଏଥର ବି ପଶ୍ଚିମ ଓଡ଼ିଶାରେ ବିଜେଡିକୁ ସେ ଜିତାଇ ଆଣିବେ, ତାହା କେବଳ କଥାରେ ସୀମିତ ରହିଯାଇଛି। ସେହିଦିନଠୁ ସୁଶାନ୍ତ କେବଳ ନିଜ ଏରିଆରେ ବିଜେଡିର ବଡ଼ ବଡ଼ କାର୍ଯ୍ୟକ୍ରମରେ ସୁଶାନ୍ତ ସିଂଙ୍କୁ ଆଉ ଦେଖିବାକୁ ମିଳେନି। ମିଡିଆରେ ବିଭିନ୍ନ ପ୍ରସଙ୍ଗରେ ମୁହଁ ଖୋଲୁଥିବା ସୁଶାନ୍ତ 4 ମାସ ହେବ ଚୁପ୍। ଏପରିକି ସୌମ୍ୟଙ୍କ ମିଡିଆରେ ଘନ ଘନ ଦେଖାଯାଉଥିବା ସୁଶାନ୍ତ ସିଂ ସୌମ୍ୟଙ୍କୁ ଦଳରୁ ବାହାର କରିବାର ପ୍ରସଙ୍ଗରେ ବି ଚୁପ୍ ରହିଥିଲେ। ଦଳରେ ତାଙ୍କର ପୂର୍ବ ଭଳି ଆଉ ପ୍ରତିପତ୍ତି ନାହିଁ। ତାଙ୍କର ସମସାମୟିକ ସୁଦାମ ମାରାଣ୍ଡି, ବିକ୍ରମ ଆରୁଖଙ୍କ ଭଳି ନେତାଙ୍କର ଦାୟିତ୍ୱ ବଢ଼ି ବଢ଼ି ଯାଉଥିଲା ବେଳେ ସୁଶାନ୍ତଙ୍କ ପରି ସଙ୍ଗଠକଙ୍କର ଦାୟିତ୍ୱ ଦଳରୁ ଧୀରେ ଧୀରେ ଛିଡ଼ି ଛିଡ଼ି ଯାଉଛି। ସୁଶାନ୍ତଙ୍କ ପାଇଁ ଅନ୍ୟ ଦଳର ବାଟ ବନ୍ଦ, ବିଜେଡି ହିଁ ଏକମାତ୍ର ରାସ୍ତା ରାଜନୀତି ପାଇଁ। ତେବେ ମେ ମାସରେ ଏମିତି ତାଟିକିଳା ବୈଠକରେ ସୁଶାନ୍ତଙ୍କୁ କ'ଣ ବୁଝାଯାଇଥିଲା ଯେ ସୁଶାନ୍ତ ଏବେ ଚୁପ୍ ରହିଛନ୍ତି, ତାକୁ କିଏ କହିବ? ବ୍ୟୁରୋ ରିପୋର୍ଟ, ଅର୍ଗସ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।